अष्टम अध्याय। सुत सौनक संवाद। सुत मुख शुणिए ही अमृत वचन, सौनक आदि जेते थिले मुनिजन। बइले हे सुत तुम्भे ओट पौराणिक, तुम्भकु तो जଣା अछि पुराण अनेक। तिनि कालर जे कथा सबु जाण तुम्भे, पुराण किछि शुणिबु विचारिछु आम्भे। भविष्यत ग्रंथ जेहु भविष्य पुराण, जेमन्ते कल्की रूपी हेले नारायण। काहि जनमिले सेहि देव देव हरि, कଳି किए आम्भ आगे कहिब विस्तारी। काहि से कଳି रहिला केमन्त ता रूप, कि निमन्ते सनातन धर्म कला लूप। केमन्ते कଳି जुगर हेला उत्पत्ति, विस्तारी कहिबा कଳି जुग धर्म नीति। कଳି जुग जनकर आचार व्यवहार, ଏହା ଶୁଣିବାକୁ ଇଚ୍ଛା ବଳିଛି ଆମ୍ଭର। ସୌନକ ମୁନିଙ୍କର ମୁଖୁ ଏହା ଶୁଣି, ଆନନ୍ଦ ଚିତ୍ତେ ବଇଲେ ସୁତ ମହାମୁନି। ହରି ଭକ୍ତିର ସମ୍ଭୃତ ସାର ଏହି ଗ୍ରନ୍ଥ, କଣ୍ଠମାଳା କରିଥାନ୍ତି ଯାହା ସାଧୁ ସନ୍ଥ। ପରମ ପବିତ୍ର ଏହି ଭାଗବତ ବାଣୀ, ଶୁଣିବାକୁ ଯେଣୁ ଇଚ୍ଛା କଲ ତମ୍ଭେ ପୁଣି। ମହାଜ୍ଞାନୀ ମଧ୍ୟ ତୁମ୍ଭେ ଗଣାତ ହଇଲ, କଳି କଳମସ ଯାହା ଥିଲା ଛଡ଼ାଇଲ। ଏହି ପୁରାଣକୁ ଶୁଣି ଶୁଣାଇବା ପ୍ରାଣୀ, ହେଳେ ତରି ଯାନ୍ତି ଗୁର ଭବ ତରଙ୍ଗିଣୀ। କହୁଅଛୁ ଶୁଣ ଏବେ ପୁରାଣ ଯେ ସାର, ବ୍ରହ୍ମା କହିଥିଲେ ପୂର୍ବେ ନାରଦ ଆଗର। ଶରଣ 33 କୋଟି ଦେବତାଙ୍କ ପାଦେ, ନିରତେ ଶ୍ରୀଲମ୍ବୁଦର ପାଦ ଚିନ୍ତି ହୃଦେ। ପ୍ରାକୃତ ଭାଷା ପ୍ରବନ୍ଧେ ଲେଖିବି ଏ ଗ୍ରନ୍ଥ, ମୋର ଦୂଷଣ ଧରିବ ଆହେ ସାଧୁ ସନ୍ଥ। ଭବିଷ୍ୟତ ଗ୍ରନ୍ଥ ଏହି ଏ କଳ୍କି ପୁରାଣ, କଳ୍କି ଅବତାର ହେବେ ଦେବନାରାୟଣ। କହିଛନ୍ତି ପରାଶର ସୁତ ବ୍ୟାସ ମୁନି, ଅଷ୍ଟାଦଶ ପୁରାଣର କର୍ତ୍ତା ମହାଜ୍ଞାନୀ। ସେ ମୁନି ଚରଣେ ମୋର ଶତ ଦଣ୍ଡବତ, ଦିନେ ନଈମିଷ ବନେ ବସିଥିଲେ ସୁତ। ବଇଲେ ହେ ହରି ତୁମ୍ଭେ ସାଧୁଙ୍କ ନିମନ୍ତେ, କଳି କଳୁଷ ଦୂରିତ ବିନାଶିବା ଅର୍ଥେ। ଧର୍ମକୁ ରଖି ଅଧର୍ମ ବିନାଶିବା ପାଇଁ, ଏହି ଦିବ୍ୟ ଅବତାର ହେବ ହେ ଗୋସାଇଁ। ତୁମ୍ଭ ବାହୁ ଦଣ୍ଡ ଦୁଇ ଆହେ ଆଦି ମୂଳ, ଅତି ଦୀର୍ଘ ସର୍ପ ପ୍ରାୟ ହେବ ଯେ କରାଳ। କରବାଳ ଗୋଟା ଶୋଭା ପାଉଥିବ ତହିଁ, ଲହ ଲହ ପ୍ରଜ୍ୱଳିତ ହେଉଥିବ ସେହି। ପୃଥିଭାରା ଉଷାସିବ ତହିଁରେ ହରି, ମାରିବ ଯେତେ ଦୁର୍ଜନ ଦୁଷ୍ଟ ଦଣ୍ଡଧାରୀ। ବିଷ୍ଣୁ ଯଶା ବିପ୍ର ଘରେ ହେଇବୁ ତୁ ଜାତ, କଳିର କବଳୁ ପୃଥି କରିବୁ ମୁକତ। ସତ୍ୟବନ୍ତ ଧର୍ମବନ୍ତ ପୂର୍ଣ୍ଣ ଅବତାରୀ, ମହାଲକ୍ଷ୍ମୀ ପଦ୍ମାବତୀ ରୂପେ ଅବତରୀ। ଆହେ ପ୍ରଭୁ ଯୁଗେ ଯୁଗେ ମୁଁ ତୋର ଶରଣ, କଳ୍କି ଅବତାର ତୋର କରିବି ବର୍ଣ୍ଣନ। ପରମାତ୍ମା ହରି ତୁମ୍ଭେ
ପଦ୍ମାବତୀ କାନ୍ତ ଭଣେ ବିପ୍ର ନାରାୟଣ आहे ଲକ୍ଷ୍ମୀକାନ୍ତ। ସୁତ ଉବାଚ କହୁଛନ୍ତି ସୁତ ମୁନି ଶୁଣ ମୁନିବରେ ବିଷ୍ଣୁ ପୂଜା ଶୁଣି ସୁକ ଆନନ୍ଦ ମନରେ କହିଲେ ଭୂମାତ ମୁହିଁ ଶୁଣିଲି ସକଳ ସଙ୍ଗ ବିହୀନ ଏ ପୂଜା ମୋ ଆଗେ କହିଲ ଶ୍ରୀ ବିଷ୍ଣୁର ସାଙ୍ଗ ପୂଜା କହି କୃପା କରି ଶୁଣିଲେ ଭବସାଗରୁ ମୁଡ଼େ ଯିବେ ତରି। ପଦ୍ମା ଉବାଚ ପଦ୍ମା ବୋଇଲେ ହେ ସୁକ ତୁମ୍ଭେ ମହାଜ୍ଞାନୀ ଭଲ କରି ଶ୍ରୀ ବିଷ୍ଣୁର ପାଦ ଚିହ୍ନି ପାଦଠାରୁ ଶିର ଯାଏ ଶ୍ରୀ ବିଷ୍ଣୁଙ୍କୁ ଧ୍ୟାଇ ଶୁଦ୍ଧ ଚିତ୍ତେ ଶ୍ରୀ ବିଷ୍ଣୁର ଯଶ ଗୁଣ ଗାଇ ଶ୍ରଦ୍ଧା ଭକ୍ତିରେ ନାନା ଉପଚାର ଦେବ ଶ୍ରୀ ଗୁରୁ ଆଜ୍ଞାରେ ବିଷ୍ଣୁ ମନ୍ତ୍ରକୁ ଜପିବ ନୈବେଦ୍ୟ ସମର୍ପିବ ଶ୍ରୀ ବିଷ୍ଣୁ ଚରଣେ ବିଶ୍ୱକ ସେନଙ୍କୁ ଚଣ୍ଡ ଦେବ ଶୁଦ୍ଧ ମନେ ଦେବଙ୍କୁ ହୃଦୟ ମଧ୍ୟୁ ଆଣିବ ଉତ୍ତରି ଏକ ମନେ ପୁଣି ଆପେ ସ୍ନାନ ଆଦି ସାରି ନାମ ସଂକୀର୍ତ୍ତନ କରି ନାଚିବ ଗାଇବ ସର୍ବଘଟେ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରିବ କରିବ ଶିରେ ବିଷ୍ଣୁର ନିର୍ମାଲ୍ୟ ଧାରଣ ଭକ୍ତିରେ କରିବ ବିଷ୍ଣୁ ପ୍ରସାଦ ଗ୍ରହଣ ବିସ୍ତାରି କହିଲି ସୁକ ସାଙ୍ଗ ପୂଜା ବିଧି ଯେ କରେ ତାର କାମନା ତତକ୍ଷଣେ ସିଦ୍ଧି ନିଷ୍କାମ ଭକତ ଜନ ଲଭଇ ମୁକ୍ତି ପବିତ୍ର କରେ ଶୁଣିବା ଜନତାର ସ୍ତୁତି ଦେବ ଗନ୍ଧର୍ବ ସୁଜନ ଜନଙ୍କର ପ୍ରିୟ ଏହି ସାଙ୍ଗ ପୂଜା ବିଧି ଭକ୍ତର ଆଶ୍ରୟ। ଶୁକ ପକ୍ଷୀ ଉବାଚ ଶୁକ ପକ୍ଷୀ କହେ ମାତ ତବ ପରସାଦେ ବିଷ୍ଣୁର ଭକ୍ତି ଲକ୍ଷଣ ଆଜି ଅପ୍ରମାଦେ ଶୁଣିନ ଭବ ବନ୍ଧନୁ ପାଇଲି ନିସ୍ତାର ପାପୀ ପକ୍ଷୀ ଜାତିହୀନ ମୂଢ଼ ମୁହିଁ ଛାର ସଜୀବ ସୁବର୍ଣ୍ଣମୟୀ ପ୍ରତିମା ତୁମାତ ସ୍ୱୟଂ ଲକ୍ଷ୍ମୀ ଦେବୀ ତୁତ ନାରୀ ରୂପେ ଜାତ ତୋର ରୂପ ଗୁଣ କାନ୍ତି ଲକ୍ଷ୍ୟ ନାହିଁ ଆନ ନାରୀ ରତ୍ନ ସାର ତୁଏ 14 ଭୁବନ ତୋହର ଯୋଗ୍ୟ ପତି ଯେ ପ୍ରଭୁ ଦଇତାରି ଅକୁଳ ଘୋର ଅଗାଧ ସମୁଦ୍ର ସେ ପାରି ପ୍ରତ୍ୟକ୍ଷ ଈଶ୍ୱର ନର ରୂପେ ଅବତରି ଯେ ରୂପ ନ ପାଇ ଧାତା ହୃଦ ପଦ୍ମେ ଧରି ଯେ ରୂପକୁ ତୁମ୍ଭେ ଧ୍ୟାନ କର ଠାକୁରାଣୀ ଅବତାର ହୋଇଛନ୍ତି ସେହି ଚକ୍ରପାଣି ତୁହି ମାଲାବନ୍ୟ ନିଧି ସେ ଲାବଣ୍ୟ ସିନ୍ଧୁ ତୁ ଜଗତ ପ୍ରାଣ ବନ୍ଧୁ ସେ ତ ପ୍ରାଣ ବନ୍ଧୁ ତୋର ରୂପକୁ ସେ ଏକା ରୂପେ ପଟାନ୍ତର ତୁ ଜଗତ ଠାକୁରାଣୀ ସେ ତୋର ଠାକୁର। ପଦ୍ମା ଉବାଚ ବୋଲନ୍ତି ସେ ପଦ୍ମା ଦେବୀ ସତେ ପକ୍ଷୀ ବର
ସେ ପ୍ରଭୁ ହଇବେ ମୋର ପ୍ରାଣର ଈଶ୍ୱର। ଅରୂପାନନ୍ଦ ସ୍ୱାମୀ ଯେ ପ୍ରଭୁ ଜଗନ୍ନାଥ, କେଉଁ ଦେଶେ କାହା ଘରେ ହୋଇଛନ୍ତି ଜାତ। କି କାରଣେ ନର ଦେହ ବହିଛନ୍ତି ହରି। ଆସ ଆସ ମୋ ପାଶକୁ ଭୟ ଦୂର କରି। ବଣ ଫୁଲ ଫଳ ଖାଇ ক্ষুধা ତୃଷା ହର। ଅଳଙ୍କାରେ ମଣ୍ଡାଇବି ତହର ଶରୀର। ଚଞ୍ଚୁକୁ ମଣ୍ଡିବି ପଦ୍ମ ରାଗରତ୍ନ ଛାଇ। ସୂର୍ଯ୍ୟକାନ୍ତ ମଣିରତ୍ନ ତର କନ୍ଧେ ଦୁଇ। ପକ୍ଷରେ ଖଞ୍ଜିବି ତର ମୁକୁତାର ପୁଞ୍ଜି। ଚିତ୍ର କରିବି ତ ଅଙ୍ଗ କୁଙ୍କୁମରେ ରଞ୍ଜି। ପୁଛେ ଘାଗୁଡ଼ି ନୂପୁର ବାନ୍ଧିବି ତ ପାଦେ। ମନୋହର ରୁଣୁ ଝୁଣୁ ଗର୍ଗର ଶବଦେ। ଶ୍ରବଣ ନୟନ ମନ ସୁଖ ଜନ୍ମାଇବ। ଶୋଭା ସୌରଭ ମୋର ମନ ଫୁଲାଇବ। ଶୁଣିବି ଅମୃତ ଠାରୁ ବଚନ ମଧୁର। ସଖୀ ମେଳେ ଗୁଣଗାନ କରିବି ତହର। ପଦ୍ମାର ବଚନେ ସୁଖ ଗଲା ଧୀରେ ଧୀରେ। ବୃକ୍ଷରୁ ଓହ୍ଲାଇ ମିଳେ ପଦ୍ମା ସନ୍ନିଧିରେ। ଶୋକ ପକ୍ଷୀ ଉବାଚ କହିଲା ସୁଖ ମଧୁର ସ୍ୱରରେ ଏ ବାଣୀ। କଳ୍କି ଅବତାର କଥା ଶୁଣ ଠାକୁରାଣୀ। କଳିର ପ୍ରତାପ ପାପ ନାଶିବା ନିମନ୍ତେ ବ୍ରହ୍ମାଦି ଦେବଗଣ ପ୍ରାର୍ଥନା କରନ୍ତେ। ବିଷ୍ଣୁ ଯଶା ବିପ୍ର ଘରେ ସମ୍ବଳ ନଗରେ। ପରମ ସାଧବୀ ଦେବୀ ସୁମତି ଉଦରେ। ଦଶ କର୍ମେ ବ୍ରତ ହୋଇ ଗଲେ ଗୁରୁ ଘର। ପରଶୁରାମ ଯେ ଭୃଗୁ ମୁନିର କୁମାର। ଷଡ଼ ମାସ ତହିଁ ରହି ପଢ଼ିଲେ ସକଳ। ଶବରର ପରସାଦେ ପ୍ରଭୁ ଆଦି ମୂଳ। 12 ହାତ ଖଣ୍ଡା ଦେଲେ ପ୍ରସନ୍ନେ ଈଶ୍ୱର। ପକ୍ଷୀରାଜ ଗୁଡ଼ା ଦେଲେ ପୁଣି ଉମାହର। ବିଶାଖା ଜୁପନୁପତି କଲେ ଦର୍ଶନ। ଧାର୍ମିକ ବିଷ୍ଣୁ ଭକତ ଅଟେ ସେ ରାଜନ। ସୁଧର୍ମା ସଭା ନିନ୍ଦଇ ସେ କଳ୍କିର ଶୋଭା। କ୍ରମେ ନିଉନ ହେଲାଣି ଅଧର୍ମର ପ୍ରଭା। ଆଦିତ୍ୟ କିରଣେ ଜହ୍ନେ ନାଶ ତମ ରାଶି। ତେସନ ଶ୍ରୀ ବିଷ୍ଣୁ ତେଜ ସେ ପ୍ରଭୁ ବିକାଶୀ। ଶୁକ ମୁଖରୁ ନିର୍ଗତ ରସମୟ ବାଣୀ। ପଦ୍ମ ମୁଖ ବିକଶିତ ଶୁଣି ଠାକୁରାଣୀ। ପଦ୍ମା ଉବାଚ ବୋଇଲେ ରେ ପକ୍ଷୀ ତୁହି ବରସାର ନୀର। ମୁହିଁ ଚାତକିନି ମୋର ଆଶା ପୂର୍ଣ୍ଣ କର। ଝାଉଁଳିବା ଲତା ପରିଥିଲି ବାବୁ ମୁହିଁ। କଳିଲା ତ ବଚନ ଅମୃତକୁ ପି। କହିବୁ ସୁଖ ତୁ ଯାଇ ଶ୍ରୀ ପ୍ରଭୁର ପାଶ।
ଅନାଥ ଜନର ନାଥ ପରାପିତ ବାସ। ମୁହିଁ ଅନାଥିନୀ ତାଙ୍କ ପାଦ ତଳ ଦାସୀ। ମୋ ପ୍ରତି ଏଡ଼େ ନିଷ୍ଠୁର କିମ୍ପା ବ୍ରହ୍ମରାଶି। ମୁହିଁ ଜାଣିବାରେ କିଛି କରି ନାହିଁ ଦୋଷ। କାହିଁକି ମୋଠାରେ ପ୍ରଭୁ ହୋଇଲେ ନିରାଶ। କରୁଣା ସାଗର ବାନା ଉଡ଼ାନ୍ତି ସଂସାରେ। ଅବଳା ମୁଁ କି କହିବି ପ୍ରଭୁଙ୍କ ଛାମୁରେ। ଏ ଦୋଷ ନୁହେଁ ତାଙ୍କର ମୋର କର୍ମ ଦୋଷ। ତେଣୁ ଦାରୁଣ ହୃଦୟ ହୋଇଲେ ପ୍ରାଣେଶ। ଜାଣିଲି ଈଶ୍ୱର ବର ସାପ ପାଲଟିଲା। ଏ ଜୀବନ ଗୋଟା ମୋର କାରଣେ ଗଲା। ପୁରୁଷେ ସ୍ତ୍ରୀ ହୋଇଲେ ମୋ ରୂପକୁ ଦେଖି। ଜାଣିଥା ନିଶ୍ଚୟ ଥର ଆହେ ସୁଖ ପକ୍ଷୀ। ତୋର ଆସିବା ଯାଏ ମୁଁ ରଖିଛି ଜୀବନ। ହତ୍ୟା ଦୋଷେ ଭାଗି ନିଶ୍ଚୟ ହେବେ ପ୍ରାଣ ଧନ। ଏମନ୍ତେ ପଦ୍ମାର ଦୁଃଖେ ଦୁଃଖୀ ହୋଇ ସୁଖ। ବୋଇଲା ଗୋ ଠାକୁରାଣୀ ଛାଡ଼ ଛାଡ଼ ସୁଖ। ନିଶ୍ଚୟ ପ୍ରଭୁଙ୍କୁ ଆଣି ଭେଟାଇବି ପାଶେ। ଆନନ୍ଦରେ ଥାଅ ମାତ ଯାଉଛି ଆକାଶେ। ଆପେ ଦେବି ଅଳଙ୍କାରେ ମଣ୍ଡିଲେ ତା ଅଙ୍ଗ। ସଖିଏ ବୋଇଲେ ଧନ୍ୟ ଧନ୍ୟରେ ବିହଙ୍ଗ। ଆମ୍ଭେ ନୀତି ସେବା କରି ନ ପାଇଲୁ ଯାହା। କଥା ପଦ କରେ ସୁଖ ପାଇଲୁ ତୁ ତାହା। ଚରଣରେ ପ୍ରଣମି ସୁଖ ଉଠିଲା ଗଗନେ। ଊର୍ଦ୍ଧ୍ୱ ଦୃଷ୍ଟିରେ ଦେଖନ୍ତି ବିହଙ୍ଗମ ଗଣେ। ବୋଇଲେ ଏ ସୁଖ ପକ୍ଷୀ ଦିଶେ କି ସୁନ୍ଦର। ଏ ସଂସାରେ ଭାଗ୍ୟ ଏକା ଅଟେ ବଳିୟାର। ଭାଗ୍ୟ ବଳେ ଅଷ୍ଟରତ୍ନେ ଏ ପକ୍ଷୀ ଭୂଷଣ। ଆମ୍ଭେ ହତ ଭାଗ୍ୟ କାହୁଁ ପାଇବୁ ଏ ମାନ। ଏମନ୍ତେ ଗମନ ମାର୍ଗେ ସୁଖ ଚଳିଗଲା। ସାତ ସିନ୍ଧୁ ପାରି ହୋଇ ସମ୍ବଳେ ମିଳିଲା। ରତ୍ନମଣି ବିଭୂଷିତ ପକ୍ଷୀ କଳେ ବର। ଦେଖିନ ଶ୍ରଦ୍ଧାରେ ପ୍ରଭୁ ବଢ଼ାଇଲେ କର। ହସ୍ତରେ ବସନ୍ତେ ସୁଖ ଆଉଁସିଲେ ଅଙ୍ଗ। ଶ୍ରମ ନିବାରିଲା ସୁଖ ପାଇ ସେ ବିହଙ୍ଗ। କ୍ଷୀର ଆଣି ଦେଲେ ପକ୍ଷୀ କଲା ତାହା ପାନ। ବଦନେ କଲେ ପକ୍ଷୀର ବଦନ ଚୁମ୍ବନ। ସୁସ୍ଥ ହୋଇ ବସନ୍ତେ ସେ ପକ୍ଷୀ ମୁଖ ଚାହିଁ। ବୋଲନ୍ତି ମଧୁର ସ୍ୱରେ ଜଗତ ଗୋସାଇଁ। ଭେଟିକି ପାଇଲ ସୁଖ କହ ସତ କରି। ଏ ମଣି ରତ୍ନ ତୁମ୍ଭେ ପାଇଲ ଯେ କିପରି। ତ ବିଚ୍ଛଦେ ବାବୁ ମତେ ସବୁ ବିଷ ପିତା। ତ ବିଳମ୍ବେ ମୋର ବାବୁ ରାତି ଦିନ ଚିନ୍ତା। ଦେଖିବି ବୋଲି ତ ମନେ ନଥିଲା ରେ ବାବୁ। ଧନ ଜନ ଗୋପ ଲକ୍ଷ୍ମୀ ତୁହି ମୋର ସବୁ। ନେତ୍ରର ପିତୁଳା ବାବୁ ଜୀବନର ଧନ। ନିମିଷକୁ କୋଟି ଯୁଗ ସମ କରେ ଜ୍ଞାନ। ଭାଗ୍ୟ ବଳେ ପାଇଲି ମୁଁ ଆଜି ତୋର ଦେଖା। ଶ୍ରୀରାମେ ହନୁ ଯେନେ ତୁ ତେସନେ ମୋ ସଖା। ଶୁଣିବାକୁ ମୋର ମନ ଅତ୍ୟନ୍ତ ଉତ୍ସୁକ। କୋଟି ଦଣ୍ଡବତ କରି କର ଯୋଡ଼ି ସୁକ। ଶୁକ ଉବାଚ ବୋଇଲା ଭୂଦେବ ଶୂନେ ଉଡ଼ି ଉଡ଼ି ଗଲି। ତବ ପରସାଦେ ବାଧା ବିଘ୍ନ ନ ଭେଟିଲି। ବିଚିତ୍ର ସାଗର ଶୁଭା ଦେଖି ଦେଖି ଯାନ୍ତେ। ଉଡ଼ିଯିବା ପରିଶ୍ରମ ନ ବାଧିଲା ମତେ।
କଳ୍କି ବୋଇଲେ କି ଶୁଭା ଦେଖିଲୁ ଅବଧୀର ଶୁଣି ଧୀରେ ଧୀରେ କହେ ଶୁକ ପକ୍ଷୀବର ଯେତେବେଳେ ହେଲି ପ୍ରଭୁ ସମୁଦ୍ର ସଳଖେ ଜଳଜନ୍ତୁ ଏ ଚାହିଁଲେ ମତେ ଊର୍ଦ୍ଧ୍ୱମୁଖେ ତଳକୁ ମୁଁ ଦୃଷ୍ଟି ଦେଇ ଜାନ୍ତେ ଆହେ ନାଥ ସମୁଦ୍ର ଘୋର ଗର୍ଜନ ନିର୍ଘାତ ସଞ୍ଜାତ ଗିରିବର ପ୍ରାୟ ଊର୍ଦ୍ଧ୍ୱେ ଉଠଇ ଲହରୀ ପବନରେ ଜଳ ବିନ୍ଦୁ ଦିଶେ ତାରା ପରି ପହରନ୍ତି ଜଳଚର ଊର୍ଦ୍ଧ୍ୱେ ପୁଚ୍ଛ ଟେକି ବସନ୍ତି ତାହାଙ୍କ ପୃଷ୍ଠେ ଉଡ଼ି ଉଡ଼ି ପକ୍ଷୀ ସୁଷୁମ୍ବରେ ଭାସୁଛନ୍ତି ବଦନ ବିସ୍ତାରୀ ତିମି ତିମିଙ୍ଗିଳ ଦେହ ଗିରିବର ପରି ସାଙ୍କୁଚ ଭାସନ୍ତି କରି ଉପରକୁ ପୁଚ୍ଛ ଉଡ଼ନ୍ତି ପଡ଼ନ୍ତି କେତେ ତହିଁ ଉଡ଼ା ମାଛ କରତର ଦାଢ଼ କରି ଖଗକୁ ଦେଖାଇ କୁମ୍ଭୀରେ ଭାସନ୍ତି ଜଳେ ଯେନେ କାଠମଇ ଭାସନ୍ତି ତହିଁରେ ନାନା ଜାତିଏ ମଗର ଦାଢ଼ୁଆ ଖଣ୍ଡା ପରାୟ ଲାଙ୍ଗୁଳ ତାଙ୍କର କେତେ ଜାତି ଜଳ ଜନ୍ତୁ କହିବି ତା କେତେ ଗେଣ୍ଡା କଇଁଛ କଙ୍କଡ଼ା ସାପ ତହିଁ ଯେତେ ତାହାଙ୍କର କ୍ରୀଡ଼ା ରଙ୍ଗ ଦେଖି ଦେଖି ଗଲି ଅପୂର୍ବ ବିଚିତ୍ର ଶୋଭା ଜଳର ଦେଖିଲି ଇନ୍ଦ୍ରଗୁପ କୀଟ ବର୍ଣ୍ଣ ବହିଅଛି କାହିଁ କେଉଁ ଜଳ ମେଘ ପ୍ରାୟ ନେଳିଆ ଦିଶଇ ଭ୍ରମର ଠାରୁ ଅଧିକ ଦିଶଇ କେ କଳା ସ୍ଫଟିକ ପଥର ଠାରୁ କେହି ସ୍ୱଚ୍ଛ ଧଳା କାହିଁ ନାନା ବର୍ଣ୍ଣ ଜଳ ଦିଶଇ ସୁନ୍ଦର ଦେଖି ଦେଖି ଯାଉଁ ଯାଉଁ ସିନ୍ଧୁ ହେଲି ପାର ସର୍ବଜ୍ଞ ପୁରୁଷ ତୁହି ତତେ କି ଅଜଣା ତହର ଭୃତ୍ୟ ବାଟରେ ହଇବ କି ମଣା ମିଳିଲି ସିଂହଳ ଦୀପେ ଫୁଲ ବଗିଚାରେ ବିଶ୍ରାମିଲି ନାଗେଶ୍ୱର ବୃକ୍ଷର ଡାଳରେ ସଖୀ ମେଳେ ସ୍ନାନ ଅର୍ଥେ ଆସୁଥିଲେ ଦେବୀ ମୋହିତ ହଇଲେ ଦେଖି ମୋର ରୂପ ଛବି ସଧାରେ ଧରିବା ପାଇଁ ବଢ଼ାନ୍ତେ ଶ୍ରୀହସ୍ତ ମୋହର କଥା ଶୁଣି ସେ ହଇଲେ ତଟସ୍ଥ କହିଲେ କରୁଣ ସ୍ୱରେ ତାଙ୍କ ଦୁଃଖ ଯେତେ ମୁହିଁ ପକ୍ଷୀ ଛାର ମୋର ହୃଦ ଦୃଢ଼ କେତେ ହୀରା ଲୁହା ପାଷାଣ ହିଁ ପଡ଼ିବ ତରଳି ଦେହ ଅତି କ୍ଷୀଣ ତବ ରୂପ ଭାଳି ଭାଳି ଦିବସରେ ମୁଖ ପଦ୍ମ ଦିଶଇ ମଳିନ ନ ଶୁଣିଲେ ସେହି ମୋର ପ୍ରବୁଧ ବଚନ ତୁମ୍ଭ ରୂପ ଗୁଣ ଯହୁଁ କହିଲି ବୁଝାଇ ଆବର କହିଲି ତାଙ୍କୁ ଆଣିଦେବି ମୁହିଁ ଶୁଣି ମଣି ରତ୍ନେ କଲେ ମଙ୍ଗଭୂଷଣ କହିଲେ ଆସିବା ଯାଏ ଅଛି ମୋ ଜୀବନ ନ ଆଣିଲେ ପ୍ରଭୁଙ୍କୁ ମୁଁ ହରାଇବି ପ୍ରାଣ ଆହେ ସୁଖ କହି ବୋଲି ବେଗେ ଯାଇ ଆଣ ଭାଗେ ଥିଲେ ପ୍ରଭୁ ପାଦ ସେବିବ ଏ ଦାସୀ ଏ ବଚନ ସୁଖ ମୁଖୁ ଶୁଣି ବ୍ରହ୍ମ ରାଶି ବିଳମ୍ବ ନ କର ସୁଖ ଯିବା ବେଗେ ଚାଲ ଏମନ୍ତ କହି ଉଠିଲେ ସୁମତିର ବାଳ କଳ୍କି ଦେବଙ୍କର ସିଂହଳ ଦ୍ୱୀପେ ଗମନ ଯିବା ପାଇଁ ସଜ ହେଲେ ସୁମତି ନନ୍ଦନ ସୁକ ପକ୍ଷୀ ଘେନି କଲେ ଅଶ୍ୱ ଆରୋହଣ
गगन मार्गरे गले सात सिंधु डेई मिलिले सिंहल दीपे पद्मा देई साई सिंहल नगर शोभा देखि आचंबित बोइले तू सुख जहा कहूथिलु सत जना जाए बंदी एथे लक्ष्मी ठाकुराणी नहिले एड़े सुंदर दिसंता कि पुणी इंद्र भुवनु अधिक सुंदर ए पुर कुबेर भंडार ठारू अधिक भंडार प्रसाद मंडप गृह विमान जेतेक मेरुगिरी श्रृंग ठारू सुंदर अधिक सुवर्णमणि मुकुता हार झलमल गढ़ी जे विश्वकर्मा कारीगर भल नंदन बनु अधिक बगीचा पुखरी नहिब शोभारे मान सरोवर सरी नाना बन्न फूल फले शोभा तरुलता सरी नहिबे सुबेश पुरुष बनिता मंदमलय बसंत धीरे धीरे बहे फूल बासनारे वन जन मन महे पक्षींकर कलरव क्रीड़ा कौतुक देखिले मन नयन हुई पुलक औषधि गंधरे रोगी नाहांती ए पूरे खेलती पुरुष माने अति आनंदरे सुंदर पणे जीनती स्वर्ग विद्याधर कोकिल ठारू अधिक तांकर स्वर गंधर्व ठारू अधिक बजाती गाती रत्नवसन भूषणे अति शोभा पाती सबु जाति रे रमणी अछंती ए पूरे बहुत पद्मिनी जाति रमणी एठारे तांको देह गंध लुभे उड़ंती भ्रमरे धाड़ी होई मुख पाखे गुणु गुणु स्वरे स्नान आदि नित्य कर्म करिबा कि सुख सबुठारु सुंदर ए पोखरी अधिक शुणी कृतांजलि पुटे कहे पक्षीवर स्नान आदि नित्य कर्म एथे रही सार आज्ञा देले पद्मा संगे करिबि साक्षात विलंब देखि जीवन तेजिबे से मात बारता देई ताहांकु संतोष कराई तांको बारता घेनी मु आसिबि गोसाई कल्की बोइले रे सुख न कर विलंब बारता कही तुरीते एठाकु आसिब कहे दिज नारायण बोली हरि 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 नाम एकाएहि भव सिंधु तरी इति श्री कल्की पुराणेनु भागवते भविष्ये कल्की आगमनं नाम 8 अध्याय।